ଦୀପାବଳିରେ ଘର ସଫାସୁତୁରା ସମୟରେ ଭୁଲରେ ବି ଫିଙ୍ଗନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ, ଘରୁ ଚାଲିଯିବେ ମାତା ଲକ୍ଷ୍ମୀ। ସାଧାରଣତଃ ଦୀପାବଳି ଏବଂ ଧନତେରସ 5 ଦିନ ଧରି ପାଳିତ ହେଉଥିବା ଏକ ପ୍ରାଚୀନ ସନାତନ ଧର୍ମ ଅଟେ। ଦୀପାବଳି ଆସିଲେ ଘରେ ସଫାସୁତୁରା ଆରମ୍ଭ ହୋଇଯାଏ ଏବଂ ଏହି ସମୟରେ କିଛି ଏପରି ଜିନିଷ ଅଛି, ଯାହାକୁ ଘରୁ ବାହାର କରିଦେବା ଉଚିତ। କାରଣ ଅଜାଣତରେ କିଛି ଏପରି ଜିନିଷ ରହିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି ନାହିଁ। ଘରେ ଭଙ୍ଗା କାଚ, ଭଙ୍ଗା ଆଇନା ରଖିବା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ପୁରୁଣା ଫଟା କପଡ଼ାକୁ ଘରେ ବ୍ୟବହାର ପାଇଁ ରଖିବା ନକାରାତ୍ମକ ଆଣିଥାଏ। ଏହା ବ୍ୟତୀତ ଛିଡ଼ା ଜୋତା, ଚପଲ ଦୁର୍ଭାଗ୍ୟ ଆଣିଥାଏ। ଘରର ସିନ୍ଦୁକ ଏବଂ ପର୍ସ ଛିଡ଼ି ଯାଇଥିଲେ ତାହା ଦାରିଦ୍ରତାକୁ ଆକର୍ଷିତ କରିଥାଏ। ପୁରୁଣା ଘଣ୍ଟା ନକାରାତ୍ମକ ଆଣିଥାଏ। ଭଙ୍ଗା ଆସବାବପତ୍ର ଥିଲେ ତାହା ମଧ୍ୟ ନକାରାତ୍ମକ ଆଣିଥାଏ। ଘରେ ଭଙ୍ଗାରୁଜା, ଫଟା ବାସନ ଥିଲେ ଘରକୁ ନକାରାତ୍ମକତା ଆସିଥାଏ। ତେଣୁ ଦୀପାବଳି ପୂର୍ବରୁ ଏହିସବୁ ଜିନିଷକୁ ଘରୁ ବାହାର କରିଦିଅନ୍ତୁ, କାରଣ ଏହା ଘରେ ନୈରାଶ୍ୟ ଆଣିଥାଏ। ଘରେ ପେଣ୍ଟିଂ ସମୟରେ କେବେ ବି ନଟରାଜ, ଯୁଦ୍ଧ, ଜଙ୍ଗଲୀ ପଶୁ, କ୍ରୋଧିତ ଦେବାଦେବୀ ଫଟୋ ଆଦି କରିବା ଉଚିତ ନୁହେଁ। ଏହା ବ୍ୟତୀତ କଣ୍ଟା ଥିବା ଗଛର ଚିତ୍ର ମଧ୍ୟ ଘରେ ଲଗାଇବା ଉଚିତ ନୁହେଁ। ଦୀପାବଳିରେ ଘର ସାମ୍ନାରେ ଆବର୍ଜନା ନ ରଖି ଘରର ଦ୍ୱାରକୁ ଭଲ ଭାବରେ ସଜାଇ ଦିଅନ୍ତୁ। ଯଦି ଆପଣ ଆମ୍ବ ପତ୍ରରେ ତୋରଣ ବନାଇ ସଜାନ୍ତି, ତେବେ ଘର ଉପରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହୋଇଥାଏ। ଘରର ମୁଖଦ୍ୱାର ସାମ୍ନାରେ ରଙ୍ଗୋଲି ବନାନ୍ତୁ ଏବଂ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। ଘରେ ହଳଦୀ, ଗଙ୍ଗାଜଳ ଏବଂ କର୍ପୂର ମିଶାଇ ସିଞ୍ଚନ କଲେ ସକାରାତ୍ମକ ଶକ୍ତି ଆସିଥାଏ। ଏହା ବ୍ୟତୀତ ଧନତେରସ ନଭେମ୍ବର 10ରେ ପାଳିତ ହେବ। ଏହି ଦିନ ସୁନା, ରୂପା, ବାସନକୁସନ କିଣିବାର ବିଧାନ ରହିଛି, ଯାହାଦ୍ୱାରା ଘରକୁ ସମ୍ପନ୍ନତା ଆସିଥାଏ। କିନ୍ତୁ ଟଙ୍କାର ଅଭାବ ଥିଲେ କେବଳ 2 ଟଙ୍କାରେ ଧନିଆ ଆଣି ରଖିପାରିବେ। ମାତ୍ର ଘରେ ବନ୍ଦ ଥିବା ଘଣ୍ଟା ଏବଂ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ଭାଗ୍ୟରେ ବିଡ଼ମ୍ବନା ଦେଖା ଦେଇପାରେ। ଏହିସବୁ ଜିନିଷକୁ ଦୀପାବଳି ପୂର୍ବରୁ ଘରୁ ବାହାର କରିଦିଅନ୍ତୁ। ଯଦି ଆପଣ ଘରକୁ ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ ନେଇ ଆସନ୍ତି ଏବଂ ସେଥିରେ କ୍ଷୀର ଏବଂ ଗଙ୍ଗା ଜଳରେ ମାତା ଲକ୍ଷ୍ମୀଙ୍କ ଅଭିଷେକ କରିବା ସହିତ ସେହି କ୍ଷୀର ଏବଂ ଗଙ୍ଗା ଜଳକୁ ଘର ସାରା ସିଞ୍ଚି ଦିଅନ୍ତି, ତେବେ ଘରକୁ ଆଦୌ ନକାରାତ୍ମକତା ଆସିବ ନାହିଁ ଏବଂ ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେବ। ଏହା ବ୍ୟତୀତ ଆପଣ ଧନତେରସରେ କୋମଳ ମଞ୍ଜିର ମାଳା ଆଣିପାରିବେ। ଏହାଦ୍ୱାରା ଘରକୁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏହା ଥିଲା ଦୀପାବଳିରେ ଘର ସଫାସୁତୁରା ସମୟରେ ଭୁଲରେ ବି ଫିଙ୍ଗନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ।